ପ୍ରତ୍ୟେକଟି ପରିସ୍ଥିତିରେ ବୁଝିପାରୁଥିବା ସାଥୀ ଆଉ ପ୍ରତ୍ୟେକଟି ପରିସ୍ଥିତିରେ ଆମକୁ ବୁଝେଇ ପାରୁଥିବା ସାଥୀ, ଆମର ହଜାର ଭୁଲକୁ କ୍ଷମା କରିଦେଉଥିବା ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ନହେଲେ ଆଜିକାଲି ଯେଉଁ ସାଥୀ ନା, ତୁମେ ଥରେ ଭୁଲ କର, ସିଏ ତୁମକୁ ସାରା ଜୀବନ ଶୁଣେଇବେ। ଯେଉଁ କଷ୍ଟ କେବେ ମାଡ଼ ଦେଇପାରେ ନା, ତାଠାରୁ ଅଧିକା କଷ୍ଟ କିଛି କଥା ଦେଇଥାଏ। ମାଡ଼ର କଷ୍ଟ ଦେହକୁ ଆଘାତ କରିଥାଏ, କିନ୍ତୁ କଥାରେ ଥିବା ଶବ୍ଦ ହୃଦୟକୁ ଆଘାତ କରିଥାଏ। ମାଡ଼ର କଷ୍ଟ ଦେହରୁ କୁଆଡ଼େ ଉଭେଇଯାଏ, କିନ୍ତୁ ଶବ୍ଦର କଷ୍ଟ ସାରା ଜୀବନ ପାଇଁ ଯନ୍ତ୍ରଣା ଦେଇଥାଏ। ବାସ୍ତବ ସବୁବେଳେ କିଛି ଅଲଗା ଥାଏ, କାରଣ ହସୁଥିବା ମଣିଷ ଯେ ଏକୁଟିଆ କାନ୍ଦୁ ନଥିବ, ଏକଥା କିଏ ବା ଜାଣେ? ସମୟ ଆଉ ପରିସ୍ଥିତି ସବୁବେଳେ ବଦଳୁଥାଏ, କିନ୍ତୁ ସଚ୍ଚା ସମ୍ପର୍କ ଆଉ ସଚ୍ଚା ସାଥୀ କେବେ କୌଣସି ବି ସମୟ କି ପରିସ୍ଥିତି ଦେଖି କେବେ ବଦଳି ନଥାଏ। ପିଲାବେଳର ସେହି ସ୍ନେହ ଶ୍ରଦ୍ଧା ବୟସ ସହ କୁଆଡ଼େ ହଜିଯାଏ। କେବଳ କିଛି ଦାୟିତ୍ୱବୋଧତା ସମ୍ପୂର୍ଣ୍ଣ ଦୁନିଆକୁ ଜିତି ହେବ ଯଦି ପାଖରେ ସଂସ୍କାର ଥାଏ। କାହାଠାରୁ ବି ହାରି ହେବ ଯଦି ପାଖରେ ଅହଙ୍କାର ଥାଏ। ଏହି ଦୁନିଆରେ ତୁମର କେବଳ ଅତି ନିଜର, କେବଳ ତୁମେ, ଆଉ କେହି ନୁହେଁ। ଏ ସ୍ୱାର୍ଥପର ଦୁନିଆ, ଏଠି ଆଖିକୁ ଦେଖାଯାଉଥିବା ନଦୀ କେବଳ ମରୀଚିକା। ଶୋଷ ମେଣ୍ଟିବ କି ନାହିଁ ତାହା ତ ଜାଣେ ନା, କିନ୍ତୁ ଏହା ବି ସତ, ମରୀଚିକା କେବେ ଶାନ୍ତିରେ ବଞ୍ଚିବାକୁ ଦିଏ ନା। ଛୋଟ ମୋଟ ଥଟ୍ଟା ସଜା ଠିକ୍ ଅଛି, କିନ୍ତୁ ଏତିକି ନିଶ୍ଚୟ ଧ୍ୟାନ ଦେବେ ଯେପରି ତୁମ ଉପହାସ କାହାର ହୃଦୟକୁ ନ ଭାଙ୍ଗୁ, ଯିଏ ତୁମର ଅଭିଯୋଗ ଭଗବାନଙ୍କ ପାଖରେ ଜଣାଇବ। ଖରାପ ସମୟରେ ଗୋଟିଏ ଶକ୍ତ ପ୍ରହାର ଭାରି କଷ୍ଟ ଦେଇ ଚାଲିଯାଏ। ଆଜ୍ଞା ଆପଣ କହୁଥିବା ମଣିଷ ବି ତୁ ତା ବେ ବା କରି ଚାଲିଯାଏ। ବାସ୍, ତୁମେ ନିଜଠାରୁ ହାର ମାନନି, ଦେଖିବ ତୁମକୁ କେହି ହରେଇ ପାରିବେନି। ଚୁପ୍ ଥିଲି କାରଣ ଇଜ୍ଜତକୁ ଡରୁଥିଲି, ନହେଲେ କହିବା ତ ମୁଁ ବି ଜାଣିଥିଲି। ଯାହା ପ୍ରେମକୁ ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଚେଷ୍ଟା ଜାରି ରଖନ୍ତୁ, କିଛି ଭୁଲ ନୁହେଁ। କିନ୍ତୁ କେବେ ପ୍ରେମ ପାଇଁ ଅନୁରୋଧ କରନ୍ତୁ ନାହିଁ, ନେହୁରା ହୁଅନ୍ତୁ ନାହିଁ, କାରଣ ଦୟାରେ ମିଳିଥିବା ପ୍ରେମ ଅଧିକ ଦିନ ତିଷ୍ଠି ନଥାଏ। ଏବେ ସମୟ ହିଁ ସେମିତି ଚାଲିଛି। ଏଠି ମିଛକୁ ସତ ଭଳି କହିଲେ ଲୋକ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସତକୁ ଯେମିତି କହିଲେ ବି ଲୋକ ତାର ପ୍ରମାଣ ଖୋଜନ୍ତି। କୌଣସି ବି ଶବ୍ଦକୁ ଏତେ ମାମୁଲି ଭାବ ନାହିଁ। ଗୋଟିଏ ଛୋଟିଆ ଶବ୍ଦଟିଏ ସମ୍ପୂର୍ଣ୍ଣ କାହାଣୀର ଅର୍ଥକୁ ବଦଳେଇ ଦେଇପାରେ। ମଣିଷ ସମସ୍ତଙ୍କୁ ଭୁଲି ଯାଇପାରେ, କିନ୍ତୁ ଏହି ଦୁଇ ଜଣଙ୍କୁ କେବେ ଭୁଲି ପାରିନଥାଏ: ଖରାପ ସମୟରେ ଠିଆ ହୋଇଥିବା ମଣିଷଙ୍କୁ ଏବଂ ଖରାପ ସମୟରେ ଆଘାତ ଦେଇଥିବା ମଣିଷଙ୍କୁ। ଆଜିକାଲିର ବନ୍ଧୁତା ବି ଏପରି ହୋଇଗଲାଣି, ବଡ଼ ହେଲେ ଗରିବ ଜାଣି ସାଇଡ୍ ହୋଇଯାଆନ୍ତି, ଆଉ ଯଦି ପଇସା ପାଖରେ ଥାଏ, ବନ୍ଧୁତା ବି ଭାରି ନିଜର ଭଳି ଲାଗିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।